Los lunes ayudan con esto que dice la Marta. Ay, oye, ma. Se mueve para, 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 se mueve para. ବହୁ ଏସବୁ କଣ ହଉଛି? ଆଲୋ ତତେ ପରା ମୁଁ କହିଥିଲି ଏ ଘରେ ରହିବାକୁ ହେଲେ 24 ରୁ 24 ଘଣ୍ଟା ମୁଣ୍ଡରେ ଓଢଣା ଦେଇକି ରହିବାକୁ ପଡିବ। ଦେହରୁ ଲୁଗା ପଛେ ଖସି ଯାଉ ହେଲେ ଓଢଣା ନ ଖସିବା ଦରକାର। ତୁ କଣ ଭୁଲି ଗଲୁଣି? କଥା ଏଗୁଡାକ ତୁ ବୋଧେ ଭୁଲି ଯାଉଛୁ ଏଟା ତୋ ବୋପା ଘର ନୁହଁ ଏଟା ହଉଛି ତୋ ଶାଶୁ ଘର। ଆସିଗଲା ସେଇଠୁ। ବୁଝିଲୁ? ଶାଶୁ ମା ଆପଣ ବୋଧେ ଭୁଲି ଯାଉଛନ୍ତି ଏଇଟା ଆପଣଙ୍କର ବି ବାପ ଘର ନୁହଁ ଶାଶୁ ଘର। ତେଣୁ ମତେ କହିବା ପୂର୍ବରୁ ପ୍ରଥମେ ଆପଣ ଓଢଣା ଦେବା ଶିଖନ୍ତୁ। रुको जरा सबर करो। ଶାଶୁ କୁହେ ବୋଉ ଦେ ଓଢଣା। ଶାଶୁ ମା अब तू गया बेटा। ତମକୁ ନଚେଇବା ମତେ ଭଲ କି ଜଣା। se mueve para.